ମହାଷ୍ଟମୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୂଜା ପେଣ୍ଡାଲର ଗ୍ରାଉଣ୍ଡ ରେଣ୍ଟ ଚାର୍ଜ କଲେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କ ସହ ପୂଜା ମଣ୍ଡପ ବୁଲି କଲେ ପୂଜାର୍ଚ୍ଚନା। ରାଜ୍ୟର ବିକାଶ ସହ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ କଲେ କାମନା। ମୁଁ ମଧ୍ୟ ମାଆଙ୍କ ନିକଟରେ ସଂକଳ୍ପ କରିଛି, ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। ଲୋକମାନଙ୍କୁ ମା ଦୁର୍ଗା, ଜଗଜନନୀ ମା ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହଉ, ବିକାଶ ହଉ। ବିରୋଧୀ ଦଳ ନେତା ବି ବୁଲିଲେ ମଣ୍ଡପ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ପିପୁଲ ସିଏମ। ନିଜ ଧର୍ମପତ୍ନୀଙ୍କ ସହ ମାଆଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ପ୍ରଥମେ ପୁରୁଣା ଭୁବନେଶ୍ୱର ପାଟଣା ସାହିର 75ତମ ଦୁର୍ଗାପୂଜାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପରେ ସୁନ୍ଦରପଦାରେ ମା ଦୁର୍ଗାଙ୍କୁ 108 ପଦ୍ମଫୁଲ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର ଓ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲି ମାଆଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ବିଭିନ୍ନ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ପୂଜା ଅବସରରେ ପେଣ୍ଡାଲ ରେଣ୍ଟ ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଯେଉଁ ଆମର ଦୁର୍ଗାପୂଜା କମିଟି ତରଫରୁ ମହାସମାରୋହରେ ଦୁର୍ଗାପୂଜା କମିଟି ତରଫରୁ ଯେଉଁ ଅଷ୍ଟମୀ ପୂଜା ଆଜିର ଦିନରେ ମୋତେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହଉ, ସେମାନଙ୍କର ବିକାଶ ହଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ପେଣ୍ଡାଲ ବୁଲୁଥିଲେ, ବିଭିନ୍ନ ଜାଗା ବୁଲି ମାଆଙ୍କର ଦର୍ଶନ ଲାଭ କରୁଥିଲେ, ମାଆଙ୍କ ଠାରୁ ଆଶୀର୍ବାଦ ଲାଭ କରୁଥିଲେ। ଆମେ ମଧ୍ୟ ଆମର ଭାଗ୍ୟ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହି ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଥିଲୁ ଏବଂ ସମସ୍ତଙ୍କର ଗୋଟିଏ କଥା, ମାଆଙ୍କ ଠାରୁ ଆଶୀର୍ବାଦ। 4.5 କୋଟି ଲୋକଙ୍କର ମୁହଁରେ ହସ ଫୁଟୁ, ଓଡ଼ିଶା ବିକାଶ ହଉ ଏବଂ ଓଡ଼ିଶାରେ ଯେଉଁ ନୂଆ ସରକାର ଆସି ସାଧାରଣ ଲୋକଙ୍କର ବିକାଶ ହଉ। ଯେହେତୁ 75 ବର୍ଷ ପାଳନ କରୁଛୁ ଆମେ, ତେଣୁକରି ସେ ପ୍ରଥମେ ଆମ ମଣ୍ଡପକୁ ଆସିଥିଲେ, ପୂଜା ଏଠି କଲେ, ଆଳତୀ କଲେ, ପୁଷ୍ପାଞ୍ଜଳି ଦେଲେ, ତାଙ୍କ ସହିତ ତାଙ୍କ ସହଧର୍ମିଣୀ ବି ଉପସ୍ଥିତ ଥିଲେ, ମ୍ୟାଡ଼ାମ ଚିଫ୍ ମିନିଷ୍ଟର ବି ଉପସ୍ଥିତ ଥିଲେ। ଏହି ଅବସର ଗୋଟେ ଶୋଭନୀୟ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ମୋଚନ କରିଛନ୍ତି 75 ବର୍ଷ ଉପଲକ୍ଷେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବିଭିନ୍ନ ପୂଜା ମଣ୍ଡପ ବୁଲି ମାଆଙ୍କ ଦର୍ଶନ କରିଛନ୍ତି। ରସୁଲଗଡ଼, ଶହୀଦନଗର, ବରଗଡ଼ ପୂଜା ମଣ୍ଡପ ବୁଲିବା ବେଳେ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ନବୀନ। ରାଜଧାନୀର ସବୁଠି ଧୁମ୍ଧାମ୍ରେ ମହାଷ୍ଟମୀ ପୂଜା ପାଳିତ ହେଉଥିବା ବେଳେ ନେତାଙ୍କ ମଣ୍ଡପ ବୁଲା ପୂଜା ମାହୋଲକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।